2018 ମସିହା ଏପ୍ରିଲ 4 ତାରିଖରେ ଯେତେବେଳେ ଇଏ କହିଲେ 15/4/2018 ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଅନୁସାରେ 70 ଜଣିଆ ଟିମ୍ ରତ୍ନମୁଣ୍ଡା ଖୋଲିବା ପାଇଁ ଯାଇଥିଲେ, କିନ୍ତୁ ରତ୍ନମୁଣ୍ଡା ଖୋଲି ନଥିଲେ, କହିଥିଲେ ଚାବି ହଜିଗଲା। ଫେର କହିଥିଲେ ଯେ ରତ୍ନମୁଣ୍ଡା ସ୍ଥିତି ଦୁର୍ବଳ, ଆମେ ବାହାରୁ ଦେଖିଲୁ ପାଣି ଗଳୁଛି, ଛାତ ଭାଙ୍ଗି ଯାଇଛି, ତୁରନ୍ତ ମରାମତି ହେବା ଦରକାର। ଯଦି ଛାତ ଗଳୁଥିଲା ପାଣି ମରାମତି ଦରକାର ନିହାତି ବୋଲି ଆପଣ ଦେଖିଲେ, 4 ବର୍ଷ ହେଇଗଲାଣି 18-22, ନା ସରକାର ନା ଶ୍ରୀମନ୍ଦିର ପ୍ରଶାସନ ଟଙ୍କାଟି ମଧ୍ୟ ବଜେଟ୍ରେ ବ୍ୟବସ୍ଥା କଲେ ନାହିଁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ସୁରକ୍ଷା ବା ମରାମତି ପାଇଁ। ଏକ ଦୁଇରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହାଇକୋର୍ଟ କହିଥିଲେ ମାନେ ଆପଣ ଖୋଲିବାକୁ ବାଧ୍ୟ, ଯଦି ବି ଆପଣଙ୍କ ପାଖରେ ଚାବି ନଥିଲା ତାହେଲେ ଆପଣ ତାଲା ଭାଙ୍ଗିଥାନ୍ତେ, କାହିଁ ଭାଙ୍ଗିଲେନି, ତାଲା କଟାଳି ବି ଯାଇଥିଲେ ସାଙ୍ଗରେ। ଆପଣ ଦୂରରୁ ଦେଖିଦେଲେ ଯେ ସବୁ ସିନ୍ଦୁକ ଖୋଲି ଯାଇଛି, ତା ଭିତରେ କିଛି ନାହିଁ, 2-4ଟା ଗହଣା ବାହାର ପଡ଼ିଛି, ଆମେ ଖୋଲିଲେ ଧରା ପଡ଼ିଯିବୁ, ଆମେ ଜାଣିଛୁ ସାପ ଧରାଳି ବି ଯାଇଥିଲେ, ଆମ ପାଖରେ ସବୁ ଖବର ଅଛି। ଆପଣ ନିୟମ କରିଲେ, ରାଣ ପକାଇଲେ, ସେଠି ସମସ୍ତଙ୍କୁ ଜିଲ୍ଲାପାଳ ଆଉ ତତ୍କାଳୀନ ମୁଖ୍ୟ ପ୍ରଶାସକ ତୁଳସୀ ଛୁଇଁ କହିଲେ ଏଠା ଏ ଭିତରେ ଯାହା ଘଟିଲା କାହାକୁ କିଛି କହିବନି, ନ ଖୋଲିକି ପଳେଇଲେ। ଯିଏ ନ ଖୋଲିକି ଆସିଲେ ହାଇକୋର୍ଟଙ୍କ କଥାକୁ ଅବମାନନା କଲେ, ତାଙ୍କ ନାଁରେ ଅଦାଲତ ଅବମାନନାର କଠୋର ଦଣ୍ଡ ଦିଆଯାଉ, ଏବଂ ପ୍ରତି 3 ବର୍ଷ ରତ୍ନମୁଣ୍ଡା ଯାଞ୍ଚ ହେବା କଥା ଆଇନ ଅନୁସାରେ। 37 ବର୍ଷ ହେଇଗଲାଣି, 84-85 ଆଉ ଯାଞ୍ଚ ହେଇନାହିଁ ବା କୌଣସି ପ୍ରକାର ଗଣତି ମଣତି ହେଇନାହିଁ। ଯେଉଁ ଅଧିକାରୀମାନେ କର୍ତ୍ତବ୍ୟରେ ହେଳା କରିକିରି ପ୍ରତି 3 ବର୍ଷରେ ରତ୍ନମୁଣ୍ଡାର ଖୋଲି ନାହାନ୍ତି, ଯାଞ୍ଚ କରିନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ତାଙ୍କୁ ସସ୍ପେଣ୍ଡ କରାଯାଉ, ଯେଉଁମାନେ ଚାକିରିରେ ନାହାନ୍ତି ତାଙ୍କର ପେନ୍ସନ୍ ରୋକ୍ କରାଯାଉ। କାରଣ ଏଇଟା କାହାର ବ୍ୟକ୍ତିଗତ କଥା ନୁହଁ, ରତ୍ନମୁଣ୍ଡାର 4.5 କୋଟି ଓଡ଼ିଆଙ୍କର ଏବଂ 100 କୋଟି ହିନ୍ଦୁ ସନାତନ ଧର୍ମର ଭକ୍ତମାନଙ୍କର ପ୍ରାଣର କେନ୍ଦ୍ର, ନିଜର ପରିଚୟ ଏବଂ ଆସ୍ଥା ଏବଂ ମାନେ ବିଶ୍ୱାସର କେନ୍ଦ୍ର ସେଇଟା। ଯଦି ସେଠି ଆପଣମାନେ ଧୋକା ଦେବେ ତାହେଲେ ଆପଣ 20 କୋଟି ଲୋକଙ୍କୁ ଧୋକା ଦେବେ, ଆପଣ ଦଣ୍ଡ ପାଇବା ନିହାତି ଦରକାର। ଆହୁରି ଗୋଟେ କଥା, ଯେତେବେଳେ ଆମେ କହିଥିଲୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଆପଣ ଭାଇବ୍ରେଟିଂ ମେସିନ୍, ଡ୍ରିଲିଂ ମେସିନ୍ ଲଗାଉଛନ୍ତି, ନିଶ୍ଚୟ ମନ୍ଦିର କ୍ଷତି ହେବ, ଦେଖନ୍ତୁ ମନ୍ଦିରରୁ ପଥର ଖସିଲା, ମହାପ୍ରଭୁଙ୍କ ଉପରେ ପଡ଼ିଥାନ୍ତା ଚୂନ ପଥର, ହଉ ଯେଉଁ ପଥରରୁ ଖସିଲା ନା ଏମିତି ଖସିବ, କାରଣ ଆପଣ ଦୋହଲି ଦେଇଛନ୍ତି ମନ୍ଦିରଟାକୁ। ଏଇ କଥା କହିଲେ ବୋଲି ଜଣେ ଅର୍ଧେନ୍ଦ୍ର ଦାସ ନାମକ ଜଣେ ଏଡିଟରଙ୍କୁ ଆପଣ ବର୍ତ୍ତମାନ ଜେଲ୍ରେ ରଖିଛନ୍ତି, ଯିଏ ସତ କହିଲେ ତାଙ୍କୁ ଜେଲ୍ରେ ପଡ଼ିଲେ, ଏମିତି ବ୍ରିଟିଶ କରୁଥିଲେ, ଆପଣ କ'ଣ ଏମିତି କରିବେ, ବ୍ରିଟିଶ ଦେଶ ଛାଡ଼ିବାକୁ ବାଧ୍ୟ ହେଲା, ସେମିତି ଆପଣ ମଧ୍ୟ ରାଜ୍ୟ ଛାଡ଼ିବାକୁ ବାଧ୍ୟ ହେବେ। ଆପଣ ଯଦି ଏଇଭଳି ଭାବରେ ଜଗନ୍ନାଥଙ୍କ ରାଜ୍ୟରେ ଜୋର ଜବରଦସ୍ତି ଲୋକଙ୍କୁ ଜୁଲୁମ କରିକିରି କଥା କଥାରେ ଜେଲ୍ରେ ପୁରେଇବେ, ତାହେଲେ ଲୋକ ସ୍ୱାଧୀନତା ଭାବରେ କଥା କହିବେନି। ତେଣୁକରି ଆଜି 12 ଦଫା ଦାବି ନେଇ ରାଜ୍ୟପାଳଙ୍କୁ ଆମେ ଅବଗତ କରାଇଲୁ ଏବଂ ଆମେ ଏଠି ତାଙ୍କୁ ନେଇକି ଦାବିପତ୍ର ଦେଲୁ, ଯଦି ସେହି ଅନୁସାରେ CBI ତଦନ୍ତ ମଧ୍ୟ ଦାବି କଲୁ, ଯଦି ସେହି ଅନୁସାରେ କାର୍ଯ୍ୟକ୍ରମ ନ ହୁଏ, ରତ୍ନମୁଣ୍ଡାର ସୁରକ୍ଷା, ଯାଞ୍ଚ, ମରାମତି, ଗଣତି ମଣତି ସବୁ ନ କରାଯାଏ ଏବଂ ଶ୍ରୀମନ୍ଦିରର ସୁରକ୍ଷା ଉପରେ କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ବଢ଼ିବ। ଆମେ ଚାହୁଁଛୁ ଦୁଧ କା ଦୁଧ, ପାନି କା ପାନି ହଉ, ଆମେ ଚାହୁଁଛୁ ଅମୃତ ବିଷ ଭିତରେ ଫରକ ରହୁ, ଅମୃତ ଅଲଗା ହଉ, ବିଷ ଅଲଗା ହଉ, ସତ ସାମ୍ନାକୁ ଆସୁ, ଭଲ କ'ଣ ମନ୍ଦ କ'ଣ ଲୋକ ଜାଣନ୍ତୁ।